अले मुनमुनी, हेलो अले सखी सोनी, अले सखी प्रीति, अले सखी रूपाली, अले सखी चंद्रिका। हेलो पा मन्या जी देखिबाक भारी सुंदर देखा जाउछ मां। हेलो हेलो जी माँ आम ठार ना बहुत तुम देखा जाऊ चलो सत कहछ काहे कि ना आज नुआ नुआ पिंधि चलो सतरी मां। अले सखी तमन को मु किछि कहिबाक चाहूछि। ई माँ कौन कहि पालो अले बोला हाँ मो मनर कागजरी मु निजे चित्रकार होई एक छबिटी आंकुछि। अले बोला से छवि को ना मो भल भाबरे आंकी पारुनिल। अले सखी हेलो आ गोटे कथा जानिछ कौन गत राति ना मु गोटे स्वप्न देखिछि मां। अले बोला हेलो से स्वप्न विषय तम मन को कहिबाकू ना मते भारी लाज मारुछि मां। धतेरिका हेलो जी माँ लाज कल कौन हवा किलो कहले तो जानिबू कहिबी हाँ अले बोला हेलो ताई मन ध्यान देके सुनालो। हेलो आखी खोजे नुआ छोरा चाहानी मन खोजे नुआ पीरती खानी सुनालो मो सजानी। आखी खोजे नुआ छोरा चाहानी मन खोजे नुआ पीरती खानी सुनालो मो सजानी। आखी खोजे नुआ छोरा चाहानी मन खोजे नुआ पीरती खानी सुनालो मो सजानी। रातिरे सपना देखी म पुणी आएलो चंद्रमा को देखी से गुमुदिनी मन खेले तारा प्रेम जानी चारु चपलार भांगी मठानी सुनालो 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 सुना म सजानी। आखी खोजे नुआ छोरा चाहानी मन खोजे नुआ पीरती खानी सुनालो म सजानी। अले बोला हेलो मन ध्यान के सुनुछ ना हाँ मीता खोजे मन रमिता एबे धरिबा प्रेम हात। पूरा खोजे जीवन गीता हरा भरा पानी मो पाणत। रातिरे सपना देखी म पुणी आएलो चंद्रमा को देखी से गुमुदिनी मन खेले तारा प्रेम जानी चारु चपलार भांगी मठानी सुनालो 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 सुना म सजानी।
ତମକୁ ଧରି ନେଇଛି ଏବେ ତମ ପାଲି ତମେ ଯେମିତି ମୋତେ ହଇରାଣ କରିଛ ନା ମୁଁ ବି ଠିକ୍ ତମକୁ ସେମିତି ହଇରାଣ କରିବି। ରୁଦ୍ର ତମେ ପୁଣି ଏଠି ଝିଅ ପିଲାମାନେ ଖେଳୁଥିଲା ସମୟରେ ହଠାତ୍ ତମେ ଚାଲି ଆସିଛ ତମକୁ କଣ ଶିଷ୍ଟାଚାର ଜଣା ନାହିଁ ନା କଣ? ଆରତି ଆଲୋ କାହିଁ ମୋତେ ସେମିତି କହିଛଲୋ? ଆଲୋ ମୁଁ କାଲି ଶୁଣିବାକୁ ପାଇଛି ତମେ କୁଆଡେ ମକର ମେଳା ଦେଖି ଯିବା ପାଇଁ ବାହାରିଛ। ତମେ ଯେତିକିରେ ଲୋକ ନା ସେତିକିରେ ଥାଅ ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ଆରତି ଆଲୋ ଏମିତି କାହିଁକି କହୁଛଲୋ? ମୁଁ କଣ ଏତେ ଖରାପ? କହିଲି ପରା ମୁଁ ତୁମକୁ ମୋ ସାଥିରେ ନେଇପାରିବାନି ତୁମେ କାହିଁକି ଏମିତି କଥା କହୁଛ ମ? ଆଲୋ ସେଇ କଥାଟା ଛାଡ଼ଲୋ। ଆଜି ଆଜି ମୁଁ ତୁମ ପାଖକୁ ଆସିବାର କାରଣ ଏଇଆ ଯେ ମୁଁ ତମକୁ କିଛି କହିବାକୁ ଚାହୁଁଛି ଆରତି। ଆଜି ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ତମେ ପୁଣି ମୋତେ କିଛି କହିବ? ହଁ ଆରତି ଆଜି ଆଜି ମୁଁ ତୁମକୁ କିଛି କହିବା ପାଇଁ ଆସିଛି। ରୁଦ୍ର ତମେ ଏମିତି କି କଥା କହିବ କହି ଦେଖ। ହ୍ୟାଲୋ ସତରେ ତମେ ଶୁଣିବ ନା? ତେବେ ମୁଁ ନିଶ୍ଚୟ କହିବି ଆରତି। ହେ ଆରତି I love you ଆରତି I love you। ମା କଣ କହିଲ କଣ କହିଲ କଣ କହିଲ? ହଁ ଆରତି ମୁଁ ତୁମକୁ ମନେ ମନେ ପ୍ରେମ କରି ସାରିଛି। ନିଜ ଆଇନାରେ ନିଜ ମୁହଁକୁ ଥରି ଦେଖ ତାପରେ ନା ଏ ଶବ୍ଦ କହିବା। ଆଲୋ ସେମିତି କହିଲାଲୋ। ଜୀବନରେ ଯଦି ନିଜ ଜୀବନକୁ ବୁଝିପାରୁଥିବା ଜୀବନ ସାଥୀ କିଏ ମିଳିଥାଏ ତେବେ ଜୀବନଟାକୁ ବଞ୍ଚିବା ପାଇଁ ଆହୁରି ସହଜ ହେଇଥାଏ। ଦୂର ପାହାଡ଼ ଆଖିକୁ ସୁନ୍ଦର ମାତ୍ର ପାଖକୁ ଯାଇ ଦେଖିଲା ପରେ ସେଠାରେ ଗଛଲତା ନଥାଏ ଥାଏ ଖାଲି ପଥର। ହେ ଆରତି ହେ ତମେ କଣ କହି ଯାଉଛ ଆରତି? ଆରତି ମୋ ସୁନା ଧନଟା ପରା ମୋ କଥା ଥରୁଟେ ବୁଝିଯା ମୋ କଥା ଥରୁଟେ ଶୁଣି ଚାଲୋ। হে শুনা মিন নয়নালো এ রাজ কন্যা। এ আরতি তুমি শুনছ না? হে শুনা মিন নয়নালো এ রাজ কন্যা। হে শুনা মিন নয়নালো এ রাজ কন্যা। আসল আরতি নবলা তোমাকে নবলা তোমাকে আসল আরতি আস করিবা প্রেম মিরতি এই রস করিবা প্রেম মিরতি বিরতি বিরতি। এ আরতি এ মো জীবন সাথী হে শোনা নব যুবতী লো মো প্রাণ সাথী। হে শোনা নব যুবতী লো আলো আরতি।
ଛୁଇଁବାକୁ। ହ୍ୟାଲୋ ମୁଁ ପରା ମୋ ପ୍ରେମିକା ସହିତ ଥଟ୍ଟା ମଜା କରୁଛି। ଏ ରୁଦ୍ର, ତମେ ତ ମୋର ବଡ଼ ଭାଇ, କେବେ କଣ ଭାଇ ଭଉଣୀ ପ୍ରେମ ସମ୍ପର୍କ ହୋଇଥାଏ? ଆଲୋ ହଲୋ ମୁଁ ଜାଣିଛି ତୁ ଆମର ପିଲାଦିନର ସମ୍ପର୍କକୁ ମନେ ପକାଇ ତୁ ମତେ ପ୍ରେମ କରିବା ପାଇଁ ମନା କରୁଛୁ ନା। ସମ୍ପର୍କ ଆମର ଭୁଲିକି ଏଥର ପରିଯା ଥରେ ପିରତି କୋଳାରେ ଧରି ତୋ ମୁଖେ ଚୁମ୍ବ ଦେବି ଗାଇଲା ପ୍ରେମର ଗୀତି। ସମ୍ପର୍କ ଆମର ଭୁଲିକି ଏଥର ପରିଯା ଥରେ ପିରତି କୋଳାରେ ଧରି ତୋ ମୁଖେ ଚୁମ୍ବ ଦେବି ଗାଇଲା ପ୍ରେମର ଗୀତି। ରୁଦ୍ର গাছে আরতি লোকে দেখি কহিবে জোড়ি সুপার লাগুছি। ও লোকে দেখি কহিবে জোড়ি ফুলতি রতি রতে মাটি করি বিরতি রতি রতে মাটি করি বিরতি আস আস করিবা প্রেম বিরতি কহিলা আস করিবা প্রেম বিরতি বিরতি বিরতি। রতি ମୋ କଥା ଟିକେ ବୁଝି ଚାଲ। ହେ ଶୁଣ ନବ ଯୁବତୀ ରୋ ମୋ ଚନ୍ଦ୍ରକାନ୍ତି ଶୁଣ ନବ ଯୁବତୀ ରୋ ମୋ ଚନ୍ଦ୍ରକାନ୍ତି। ସତରେ ତମର ପାଗଳମୀ ନା ବହୁତ ହେଇଯାଉଛି। ହ୍ୟାଲୋ ମୁଁ ସତରେ ତମ ପ୍ରେମରେ ପାଗଳ ହେଇସାରିছিলো। ମୋ ପ୍ରେମକୁ ଯୋଉ ଆଶାଟା ରଖିଛ ନା ପାଇବି ବୋଲିକି ସେଟା କେବେ ବି ମଧ୍ୟ ପାଇପାରିବନି ତମେ। ହ୍ୟାଲୋ হিয়া তবে কଣ কହୁছলো? मोर प्रेम के पाइमी बलि करिछु आशारे फिरी जारे परदेसिया फटा रसिया। मोर प्रेम के पाइमी बलि करिछु आशारे फिरी जारे परदेसिया फटा रसिया। पागल
ସତ୍ତ୍ୱେ ମଧ୍ୟ ତମେ ମୋ କଥାକୁ ଠିକ ସେ ବୁଝିପାରୁନ କାହିଁକି? ସତରେ ବାରମ୍ବାର ମୋ କଥାକୁ କାହିଁକି ତମେ ବୁଝିପାରୁନ? ଆଲୋ ମତେ ଆଉ ବେଶୀ ହଇରାଣ କର ନା ପ୍ରିୟେ, ମତେ ବହୁତ କଷ୍ଟ ହେଉଛି। କେବେ କଣ ଭାଇ ଭଉଣୀରେ ରତିପ୍ରୀତି ହୋଇଛି ନା କେବେ କଣ ତମେ କୋଉ ଯୁଗରେ ନା କୋଉ ପୁରାଣରେ ତମେ ଦେଖିଛ? ନା ଭାଇ ଭଉଣୀଙ୍କ ମଧ୍ୟରେ ରତିପ୍ରୀତି ହୁଏ ନାହିଁ, ପ୍ରେମ ନାହିଁ। ପ୍ରେମ ପାଗଲକୁ କଣ କରିବିଲ ମୁଁ ଜମାରୁ ବୁଝିପାରୁନି ମ। ଆଲୋଚି ମା ମୁଁ କଣ କହୁଥିଲି କିଲୋ? କଣ କହୁଥିଲ? କିଛି ଗୋଟେ ମିଛ କହିକି ଚାଲିଯିବାଲ। ଠିକ କହିଛ, ତାକୁ ନା ମିଛ ପ୍ରେମ ଜାଗାରେ ଫସେଇକି ଏଠାରୁ ଖସିଯିବାଲ। ହେଲେ ଯେ ମା ତାକୁ ଘିଚିକି ଗୋଟେ ଚାପଡ଼ା ଲଗେଇବାଲ। ଠିକ କହିଛ, ତା ପ୍ରେମ ନିଶାନ ମୁଁ ଏବେ ଛଣି ଦେଉଛି। ହାଲୋ ତାହେଲେ ମା ଆସୁଥିଲ? ଆସିଲ ଆସ। ଆରେ ସାବଧାନ ଦେଖିବାଲ। ଠିକ ଅଛି ଲ। ଆଜିକାଲି ପିଲାଙ୍କୁ ନା ଜମାରୁ ବିଶ୍ୱାସ ନାହିଁ। ଠିକ କହୁଛ, ଚାଲ ଚାଲ ସେ ବି ଆସିବ, ଚାଲ ଚାଲ। ତାହେଲେ ଯିବାଲ।
ଏମିତି ଭଲ ପାଅ? ଆରେ ତମେ କଣ ଜାଣି ନା ଆଲୋ ମୁଁ ନା ତୁମକୁ ମୋ ଜୀବନଠୁ ବେଶୀ ଭଲ ପାଉଛି ଲୋ। ଇମା ତମେ ସତ କହୁଛ? ହଁ ଆରତୀ ମୁଁ ସତ କହୁଛି। ମୁଁ ତୁମ ବିନା କେବେ ମଧ୍ୟ ବଞ୍ଚି ପାରିବିନି। ତମକୁ କଥାଟି କହିବି। ଆଲୋ ଇଆ ପୁଣି ପଚାରିବାର କଥା। ଆଲୋ ତମକୁ ଯାହା କହିବାର କଥା କହିଯାଅ ଆରତୀ। ହଁ ମୁଁ ବି ତମକୁ ବହୁତ ଭଲ ପାଏ ମ। ଆରେ କଣ କହିଲ ମତେ କିଛି ଶୁଭାଗଲାନି। ମୁଁ ବି ନା ତମକୁ ବହୁତ ଭଲ ପାଏ। ଆରେ ସତରେ ତମେ ମତେ ପ୍ରେମ କରୁଛ? ହଁ ମା। ହେଲେ ମୁଁ ବି ଆଜି ତୁମକୁ ଗୋଟାଏ କଥା କହିବାକୁ ଚାହୁଁଛି ଲୋ। ଇମା କଣ କହିବ ମ? ତମେ ଯଦି ମତେ ସତରେ ପ୍ରେମ କରୁଛ ହୁଁ। ତେବେ ମୋ ଓଠ ସହିତ ତୁମ ଓଠକୁ ମିଶାଇ ଗୋଟାଏ ଚୁମ୍ବନ ଦେଇଯାଅ ଲୋ। ଇମା ଏ ରୁଦ୍ର ମୁଁ ନା ନୂଆ ପ୍ରେମ କରୁଛି ଆଉ ଏମିତି କାମ କରିବାକୁ ମତେ ଭାରି ଲାଜ ମାଡୁଛି ମା। ଆରେ ଲାଜ କରନି ଲୋ, ଏଇଠି କେହି ନାହାନ୍ତି ଲୋ, କେବଳ ତମେ ଆଉ ମୁଁ ଅଛୁ। ଆଲୋ ଆସ ମତେ ଗୋଟାଏ ଚୁମ୍ବନ ଦେଇଯାଅ। ତମ ସେ ଓଠରେ ନ ଦେଇକି ତମ ସେ ଗୋଲଗୋଲିଆ ଗାଲରେ ଚୁମ୍ବନ ଦେଲେ ଚାଲିବ କି ନାଇଁ ମା? ହେଲା ବାବା ହେଲା, ତମର ଯୋଉଠି ଇଚ୍ଛା ସେଇଠି ତମେ ଚୁମ୍ବନ ଦେଇଯାଅ। ହେଲେ ମୋର ଗୋଟିଏ ସର୍ତ୍ତରେ, ମୋର ଗୋଟିଏ ସର୍ତ୍ତରେ। ଆରେ ବାବା ଏମିତି କଣ ରହିଲା? କି ସର୍ତ୍ତ କରୁଛ ମୋ ପାଖରେ ପୁଣି? ଆରେ ତମର ଯାହା ଇଚ୍ଛା ସେଇଆ କରି ଚାଲ। ପ୍ରଥମେ ତମ ଆଖିଟା ବନ୍ଦ କରିବାକୁ ପଡିବ। ପୁଣି ମୁଁ ମୋ ଆଖିଟା ବନ୍ଦ କରିବି? କାହିଁକି ନା ମତେ ଭାରି ଲାଜ ମାଡୁଛି ମା। ହେଲା ବାବା ତମେ ଯାହା କହୁଛ ମୁଁ ସେଇଆ କରିବି। ମୁଁ ନିଜେ ମୋ ଆଖିଟା ବନ୍ଦ କରିନେବି। ତାହେଲେ ଆସ ନା ସମସ୍ତେ ଗାଲରେ ଚୁମ୍ବନ ଦେବି ମା। ହେଲା ବାବା ମୁଁ ମୋ ଆଖିଟା ବନ୍ଦ କରିନେଉଛି। ତମେ ଅତି ଶୀଘ୍ର ତମ କାର୍ଯ୍ୟ ସମାପ୍ତ କରିନିଅ। ଭଗବାନ ଏ କଣ ହେଇଗଲା? ମୋ ସହିତ କଣ ଘଟୁଛି? ପୁଣି ଆରତୀ କହିଗଲେ ମୋ ଆଖିଟା ବନ୍ଦ କରିବା ପାଇଁ। ଆଉ ମୁଁ ମୋ ଆଖି ବନ୍ଦ କରି ସାରିଲା ପରେ ମୋ ଗାଲରେ ଚୁମ୍ବନ ଦବା ଜାଗାରେ ମୋ ଗାଲରେ ଚାପୁଡା ମାରି ଦେଇଛନ୍ତି। हे भगवान ମୁଁ ଏବେ କଣ କରିବି? ଆରେ ଯଦି ଏଇ ସମୟରେ କେହି ଯଦି ମୋ ପାଖକୁ ଆସିଯାଏ ତେବେ ମୁଁ କଣ କହିବି? ଅତି ଶୀଘ୍ର ମୁଁ ଏଠୁ ଚାଲିଯାଏ। ଅତି ଶୀଘ୍ର ମୁଁ ଚାଲିଯାଏ। ଆରେ ମତେ ଦେଖି ଏମିତି ଡରି ଚାଲି ଯାଉଛୁ, କଣ କିଛି ଅଘଟଣ ଘଟିଛି କି ବାବା?
କାକା ଆପଣ ପୁଣି ଏଇଠି ଆରେ ତୋ ମୁହଁ କଣ ଏମିତି କଲାକାଟ ପଡିଯାଇଛି କହ ବାପା କଣ ହେଇଛି? ନା କାକା ମୋର କିଛି ହେଇନି ଆପଣ ଯାହା କହିଥିଲେ ଆରତୀ ପାଖକୁ ଆସିକି ଆରତୀକୁ ପ୍ରେମ ନିବେଦନ ମାଗିବା ପାଇଁ ମୁଁ ଠିକ ସେଇଆ ହିଁ କରିଛି କାକା ଆଉ ଏଇ ଦେଖ ଆରତୀ ମୋ ଗାଲରେ ଗୋଟାଏ ଚୁମ୍ବନ ଦେଇ ଯାଇଛି ଆରେ କାହାକୁ ଭୁଲୁଛୁ? ଯଦି ଆରତୀ ତତେ ଚୁମ୍ବନ ଦେଇଥାନ୍ତା ତାହେଲେ କଣ ତୋ ମୁହଁ ଏମିତି ଶୁଖିଲା ଦେଖା ଯାଉଥାନ୍ତା? ମୂର୍ଖ କଣ ହେଇଛି କହୁନୁ? ଆରେ କହ ବାପା କହ। ଆରେ ଲାଜ କରନି। ଆରେ ମୁଁ ତ କାକା ପରା ସବୁ ସବୁ କାର୍ଯ୍ୟର ସମାଧାନ କରିବି। ତମେ ତମେ ସତରେ ସବୁ କାର୍ଯ୍ୟର ସମାଧାନ କରିପାରିବ କାକା କାକା କଣ କହିବି କାକା ସେଇ ଲଜ୍ଜାର କଥା ଆରେ ରୁଦ୍ର ଲଜ୍ଜା ପୁଣି ପୁରୁଷଙ୍କୁ ଲଜ୍ଜା? ଆରେ ଲଜ୍ଜା ତ ସେଇମାନଙ୍କ ପାଖରେ ଥାଏ ନାରୀମାନଙ୍କ ପାଖରେ। ତୁ ପୁଣି ଗୋଟିଏ ପୁରୁଷ ଲଜ୍ଜାର କଥାବାର୍ତ୍ତା କରୁଛୁ କଣ ହେଇଛି କି ରେ? କଣ କହିବି କାକା ଆପଣ ଯାହା କହିଥିଲେ ମୁଁ ସେଇ କାର୍ଯ୍ୟ କରିବାକୁ ଆସିଥିଲି। ଆଜି ଆରତୀ ପାଖରେ ମୁଁ କୋଟି କୋଟି କରି ମୋ ମନର କଥା କହିଗଲି କାକା ଆଉ ଆଉ ପୁଣି କହିଲି ଆରତୀକୁ ମୁଁ ମୋ ଜୀବନଠୁ ପ୍ରେମ କରୁଛି ବୋଲି। ସିଏ ମଧ୍ୟ କହିଲା ମତେ ସେ ବି ପ୍ରେମ କରୁଛି ବୋଲି ଆଉ ଆଉ ତାପରେ କଣ ହେଲା ଜାଣିଛ କାକା? କଣ ହେଇଛି ରୁଦ୍ର? ଆରେ କହ ସବୁ ଖୋଲିକି କହ। କାକା ତାପରେ ଆରତୀ କହିଲା ମୋ ଆଖି ବନ୍ଦ କରିବା ପାଇଁ ମୁଁ ମଧ୍ୟ ତା କଥା ଶୁଣିକି ମୁଁ ନିଜେ ମୋ ଆଖି ବନ୍ଦ କରିଗଲି ଆଉ ତାପରେ ମୋ ଗାଲରେ ଚୁମ୍ବନ ଦବା ଜାଗାରେ ମତେ ଚାପୁଡ଼ା ମାରି ଦେଇছে। ଆରେ ରୁଦ୍ର ଆରେ ସାମାନ୍ୟ ଗୋଟେ ଝିଅ ତତେ ପୁଣି ଚାପୁଡ଼ା ମାରି ଚାଲିଗଲା ଗୋଟେ ରାଜପୁଅକୁ। ଆରେ ବାପା ତୁ କହିଲୁ କେମିତି ଆଖି ବନ୍ଦ କରିବାକୁ କହିଥିଲା? କାକା ସେ ତା ପାଖକୁ ଡାକିକି ମତେ ଆଖି ବନ୍ଦ କରିବା ପାଇଁ କହିଥିଲା କାକା। ଆରେ ପୁଣି ଥରେ ତୋ ଆଖି ବନ୍ଦ କଲୁ ବାପା? କେମିତି କହିଥିଲା ତତେ ଆଖି ବନ୍ଦ କରିବାକୁ? ଆଉ ପୁଣି ମୋ ଆଖି ବନ୍ଦ କରିବି ନା କାକା ନା ମତେ ଆଉ କାହା ଉପରେ ବିଶ୍ୱାସ ପାଉନି। ଆରେ ରୁଦ୍ର ସେଦିନ ଦୁର୍ଯ୍ୟୋଧନକୁ ରାଜା କରିବା ପାଇଁ ଶକୁନି ହାତରେ ପାଶା କାଟି ଧରିଥିଲା ହେଲେ ମୋ ହାତରେ ପାଶା କାଟି ନାହିଁ। ତୁ ଯଦି ଆଖି ବନ୍ଦ କଲୁ ତାହେଲେ ସେ ଶଳା ଆରତୀ ତା ଚାଲି ଚାଲି ତୋ ପାଦ ତଳକୁ ଚାଲି ଆସିବ। ତମେ ସତ କହୁଛ କାକା? ହଁ ରୁଦ୍ର ମୁଁ ଯଦି ଆଖି ବନ୍ଦ କରିବି ତମେ ସତରେ ଆରତୀକୁ ମୋ ପାଖକୁ ନେଇ ଆସିବ? କେବେ କେବେ ଠିକ ଅଛି କାକା ମୁଁ ନିଜେ ମୋ ଆଖି ବନ୍ଦ କରି ନେଉଛି ଅତି ଶୀଘ୍ର ଆରତୀକୁ ମୋ ପାଖକୁ ନେଇ ଆସ। ଠିକ ଅଛି ରୁଦ୍ର ଅତି ଶୀଘ୍ର ଆଖି ବନ୍ଦ କର। ଠିକ ଅଛି କାକା ଏଇନେ ମୁଁ ମୋ ଆଖି ବନ୍ଦ କରି ନେଉଛି। ଆରେ ରୁଦ୍ର କାକା ଆରେ ବାପା ଆଖି ଟିକେ ଖୋଲିଲୁ। ଆଖି ଖୋଲିବି? ହଁ ସତରେ ମୋ ଆରତୀ ମୋ ପାଖକୁ ଆସିଛନ୍ତି ନା? ହଁ ଆସିବ ନିଶ୍ଚୟ। ଆରେ ତୋ ଓଢଣା ଖସି ଯାଉଛି ପ୍ରଥମେ ସେ ଓଢଣାକୁ ଧର। ଏ ରୁଦ୍ର କାକା। ମୁଁ ଗୋଟିଏ କଥା କହିବି ଶୁଣିବୁ? କୁହ କାକା। ଶୁଣ ବାପା ଏଟା ଟିକେ ଭଲ କରି ବଜାବ ଆଡେ কে করে কটর গড়গড় মাটর কে করে কটর গড়গড় মাটর
কাকা আরে রুদ্র এইটা পুଣି କଣ কাকা ମୁଁ ଜମାରୁ କିଛି ବୁଝି ପାରୁନି এই চুড়ি দুই পট পিন আর মাউচিয়াଙ୍କ ভଳି তালি মারিବୁ কাকা হে কাকা হে ତମେ କଣ କହୁଛ ଏଇ ଶାଢ଼ୀ ଶଙ୍ଖା ପିନ୍ଧିକି ମୁଁ କଣ ମାଇକିଆ ସାଜିକି ବିନା କଣ କାକା আরে কথারে ଅଛି କରି କରାଉ ଥାଏ মই মগুলু অন্য গতি নাই সলা তু গোটে রাজপ্য এই সামান্য গোটে নারী হাতরে মাড় খাইছি সলা কুকুর আরে তু যদি চাইতান্তু এ রাজ্যর সবু ঝিও তো গোড় তଳରେ পড়ি সেবা করুথাନ୍ତି ହେଲେ ତୁ ଗୋଟିଏ ଝିଅ ପଛରେ ପଡି ପ୍ରେମ ପାଗଳ ହେଉଛୁ ମୂର୍ଖ କାକା ଏ ରୁଦ୍ର ଆପଣ କଣ କହୁଛନ୍ତି କାକା ଜମାରୁ କିଛି ବୁଝି ପାରୁନି ଆରତୀକୁ ତୋ ରାସ୍ତାରୁ ହଟେଇବାକୁ ପଡିବ ନା ରହିବ ବାଉଁଶ ନା ବାଜିବ ବଇଁଶୀ ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ଅତି ଶୀଘ୍ର କୁହନ୍ତୁ କାକା ଅତି ଶୀଘ୍ର କୁହନ୍ତୁ ଏ ରୁଦ୍ର ତତେ ଆଜିଠାରୁ ରୁଦ୍ର ନୁହେଁ ଖଳନାୟକ ରୁଦ୍ର ପ୍ରସାଦ ସାଜିବାକୁ ପଡିବ ଆଉ ଆରତୀର ଚଲାପଥରେ କଣ୍ଟା ବିଛେଇ ଦେବା ତାମାନେ ଆଜି ମୁଁ ନାୟକରୁ ଖଳ ନାୟକ ସାଜିଛି ଆଜି ତତେ ନାୟକ ନୁହେଁ ଖଳନାୟକ ରୁଦ୍ର ପ୍ରସାଦ ସାଜିବାକୁ ପଡିବ ଓ କାକା ଆପଣ ତ ମୋତେ ପିଲାଟି ଦିନଠୁ ଜାଣିଛନ୍ତି ମୁଁ ସୀମା ଭିତରେ ଥିବା ପର୍ଯ୍ୟନ୍ତ ବାରମ୍ବାର ବୁଝାଏ ଆଉ ଯେତେବେଳେ ମୋର ବୁଝାଇବା ସୀମା ବାହାରେ ହୋଇଯାଏ ତେବେ ମୁଁ ନିଜେ ଅବୁଝା ହୋଇଯାଏ ଆଉ ମୋର ଅବୁଝା ହବାଟା ସାମ୍ନାବାଲା ମଣିଷ ପାଇଁ ଆଦୌ ଠିକ ରହେ ନାହିଁ କାକା ଆଜି ସେଇ ହରମ ଜାତି ଆରତୀଟାକୁ ଯଦି ମୋ ରାସ୍ତାରୁ ଖଲାସ କରି ନ ଦେଇଛି ତେବେ ମୋ ନାମ ବି ରୁଦ୍ର ପ୍ରସାଦ ନୁହଁ ଏ ରୁଦ୍ର ସମୟ ଆସି ଯାଇଛି ଶାଳି ନାଗଫଣାରେ ହାତ ମାରିଛି ନାଗଫଣାରେ ଚୋଟ ତ ନିଶ୍ଚୟ ଖାଇବ ନିଶ୍ଚୟ କାକା ଦରକାର ନାହିଁ ମତେ ଏଇ ରାଜ ପୌଷାକ ଆଜି ମୁଁ ନାୟକରୁ ସାଜି ଯିବି ଭଲ ନାୟକ ଆଉ ତୋତେ ପ୍ରତିଜ୍ଞା କରିବାକୁ ପଡିବ ସେ ଶାଳି ଆରତୀକୁ କେବେ ଜୀବନରେ ଶାନ୍ତିରେ ରହିବାକୁ ଦେବାନି ନିଶ୍ଚୟ କାକା ଏଇ ରାଜ ପୌଷାକୁ ଜାଲି ପୋଡ଼ି ପାଉଁଶ କରିଦିଅ ଦରକାର ନାହିଁ ମତେ ଏଇ ରାଜ ମୁକୁଟ ତାହେଲେ ଆଜିଠାରୁ ପ୍ରତିଜ୍ଞା କର ସେ ଶାଳି ଆରତୀଟାକୁ ଜୀବନରୁ ଖଲାସ କରିଦେବା ନିଶ୍ଚୟ କାକା ସାକ୍ଷୀ ରଖି ଜଳା ବିଷ୍ଣୁହର କରୁଛି ପ୍ରତ୍ୟକ୍ଷ ଅଛି ଆରତୀଟାକୁ ଜୀବନରୁ ଠିକ ଠିକ କରି ହାରି ଦେବୁ କାକା କରୁଛି ଶପଥ ଆଜି ନୋହି ପରେ ବ୍ୟର୍ଥ ଆରତୀକୁ ଆଜି ନିଜ କରିବି ଦେହାନ୍ତ କରୁଛି ଶପଥ ଆଜି ନୋହି ପରେ ବ୍ୟର୍ଥ ଆରତୀକୁ ଆଜି ନିଜ କରିବି ଦେହାନ୍ତ ଘେନିବି ପ୍ରାଣ କାଳଗ୍ରସ୍ତ ହେବ ତାର ଆଡ଼ୁ ଗର୍ବ ଆଜି ସାକ୍ଷୀ ରଖୁଛି ରାଜକୁ କରି ହାରିବି
ସାକ୍ଷୀ ରଖେ ବିଷ୍ଣୁ ହର କରୁଛି ପ୍ରତିଜ୍ଞା କାଳଗ୍ରସ୍ତ ହେବ ଆଜି ନାହିଁ ତାର ରକ୍ଷା ସାକ୍ଷୀ ରଖେ ବିଷ୍ଣୁ ହର କରୁଛି ପ୍ରତିଜ୍ଞା କାଳଗ୍ରସ୍ତ ହେବ ଆଜି ନାହିଁ ତାର ରକ୍ଷା କରିବିନି କ୍ଷମା ପ୍ରତିଶୋଧ ନେବି ତାର କାନ୍ଦିବ ଆତ୍ମା ଦାଣ୍ଡକୁ ଏକ କରି ହାରିବି ଆମ ହାତରେ ସମୟ ବହୁତ କମ୍ ଅଛି ଅତି ଶୀଘ୍ର ମୋତେ ରାସ୍ତା ଦେଖନ୍ତୁ ମୋତେ କଣ କଣ କରିବାକୁ ପଡ଼ିବ ସେମାନେ ମକର ମେଳା ଦେଖି ଯିବାକୁ ବସିଛନ୍ତି ଆମେ ସେଇ ମକର ମେଳା ଦେଖି ଯିବା ବାଟରେ ସଜେଇଦେବା ମରଣମାଳା ଏବେ ଅତି ଶୀଘ୍ର ଚାଲିଯିବା ଆରତି ପାଖକୁ ନା ରହିବ ବାଉଁଶ ନା ବାଜିବ ବଇସି ରୁଦ୍ର ଶାଳୀକୁ ମୁଳୁ ମାଇଲେ ଦିବସରେ ଦେବଙ୍କ ସଙ୍ଗେ କିମ୍ପା କରି ତେବେ ଯିବା ରୁଦ୍ର ନିଶ୍ଚୟ କାକା ନିଶ୍ଚୟ ଯିବା ସାଇ ରାଣ୍ଡ ପାଖକୁ